ମୁଁ ଗୋଟେ ସାଇନ୍ସ ବମ୍ ନାୟକ। ମୁଁ ବରଗଲା ପ୍ରାଥମିକ ବିଦ୍ୟାଳୟର ପାଠ ପଢ଼େ। ମୁଁ ପ୍ରଥମ ଶ୍ରେଣୀରେ ପଢ଼େ। ମୁଁ ଆଜି ଗୋଟେ ଗପ କହିବାକୁ ଚାହୁଁଛି। ଗପଟିର ନାଁ ହେଉଛି ବାଘ ଓ ଠେକୁଆ। 1 2 3 ଦାଗନା ଦିନ ଦିନ। ଜଙ୍ଗଲରେ ଗୋଟିଏ ବୁଦା ମୂଳରେ ଠେକୁଆମାନେ ଖେଳୁଥିଲେ। ବାଘ ଲୁଚି ତାଙ୍କୁ ଦେଖୁଥାଏ। ସେତେବେଳେ ବାଘ ବହୁତ ଲୋଭ କଲା। କହିଲା, ଆରେ ମୁଁ ଏମାନଙ୍କୁ ଖାଇଯିବି। ଦେଇକି ତା ପାଟିରୁ ଲାଳ ବହିଲା। ଦେଇକି ସେ ଗୋଟେ ଚିଲା ମାଇଲା। ଦେଇ ଠେକୁଆମାନେ ତାକୁ ଯେମିତିକା ଦେଖିଛନ୍ତି ସେମାନେ ଦୌଡ଼ିକି ପଳେଇଲେ ନଈ ପାଖକୁ। ନଈ ପାଖରେ ସେମାନେ ପହଞ୍ଚିକି କହିଲେ, ଆରେ ସାଙ୍ଗମାନେ, ଆମେ କେମିତିକା ନଈ ଆର ପାରି ହବା। ଦେଇକି ଠେକୁଆମାନେ ସେଇଠି ଗୋଟେ ଉପାୟ ବାଞ୍ଚିଲେ। ଦେଇକି ସେଇଠି ଗୋଟେ ହାତୀ ଥାଏ। ହାତୀ ଗାଧଉଥାଏ ସେଇଠି। ଠେକୁଆମାନେ କହିଲେ, ହାତୀ ଭାଇ ଆମକୁ ଟିକେ ଆର ପାରି କରିଦେବ, ନଈ ଆର ପାରି। ହାତୀ କହିଲା, ହଁ। ଦେଇକି ସମସ୍ତେ ଠେକୁଆମାନେ ହାତୀ ପିଠିରେ ବସିଲେ। ହାତୀ ଯାଇ ନଈ ଆର ପାରି କରିଦେଲା। ବାଘ ଦୌଡ଼ି ଆସି ନଈକୂଳ ପାଖରେ ପହଞ୍ଚିଲା। ବାଘ ନଈକି ପଶିଲା। ବାଘ ପହଁରି ନଈ ଆର ପାରିକି ଆସୁଥିଲା। ହାତୀ କହିଲା, ଆରେ ଏ ବାଘ ଯଦି ଏଇ ଆର ପାରିକି ପଳେଇ ଆଇବ, ସିଏ ତ ଏମାନଙ୍କୁ ଖାଇଯିବ। ଦେଇକି ହାତୀ ଗୋଟେ ମନେ ଗୋଟେ ଉପାୟ ବାଞ୍ଚିଲା। ଦେଇକି ତା ଶୁଣ୍ଡରେ ସେ ପାଣି ଆଣି ବାଘ ତା ଦିହ ହାତକୁ ଛାଟିଲା। ବାଘ ସେଇଠି ଆଉ ଆଗକୁ ଆସିପାରିଲା ନାହିଁ। ଦେଇକି ଏସବୁ ଦେଖି ଠେକୁଆମାନେ ଦୌଡ଼ିକା ବହୁତ ଦୂରକୁ ପଳାଇଲେ। ଦେଇକି ବାଘ ତାଙ୍କୁ ଅନେଇଥାଏ। ଦେଇକି ଠେକୁଆମାନେ ବହୁତ ଦୂରକୁ ଯାଇ ବୁଦା ମୂଳରେ ଗୀତ ଗାଇଲେ ଆଉ ନାଚିଲେ। 1 2 3 ଦାଗନା ଦିନ ଦିନ।